अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंडरे मारी फड़ाए मणि मुकुता तुम साथी से दिन राति खटी दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान र आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भोनी मानकु अन्नदाता रे एक नूतन अध्याय को मु बंदिता स्वागत करूची एबे आसंत जीवा कार्यक्रम को आउ जानि नेबा मुख्यांश गुडीक थाईलैंड कोळी चासो करी सफलता पाइथवा चासी बापूजी महांती मूला फसल रे खत सार ओ जल परिचालना बरकोली भारत वर्षर गोटे पुरातन फल एहा एक पुष्टिकर फल एवं एथिरे बहु परिमाण रे खाद्य प्राण व विटामिन सी ए ओ बी थाए ग्रीष्म मंडल जलवायु रे चाष करा जाए जेउ जागा मानकरे टाण खरा ओ कम आद्रता सेठारे थाईलैंड बरकोली चाष खूब भल पानीर सुविधा थिबा जागा रे थाईलैंड बरकोली चाष करि पारिबे पानीर सुविधा नथिले वर्षा दिने एही चाष करि पारिबे तेबे आजि आसंतु जानिबा थाईलैंड बरकोली चाष विषय रे किछु तथ्य तेबे आज आसतु जानिबा महांती बाबू आय व्यय विषय एटी टोटल 600 गछ लगे माने सर्वनिम्नटा मिनिममटा माने आवरेज जदि पका जाए गोटे गछ 20 के जी प्लस रहबे पछे कम नै मु 20 के जी धरि छियौ 20 के जी हले ए वर्ष मोर किछि इन्वेस्टिंग नै जहाँ फास्ट इयर इन गत वर्ष इनभेस्ट था वर्ष किसी नहीं केवल पा रक्षणाबेक्षण घास मूल मूल बछा 20 के जी धर बेपारी नौ 60 टाँह 20 के जी आवरेज हेल्ले 1200 क्विंटाल हो अति कमटा 50 टाँह जी धर जाए भी 12-15-60-6 लक्ष टाँह दुटा लोक रही दु लक्ष पल आउ जो तीन जन आसती कम करा से बाटर से दु पैसा कमाऊँ ये जो कम ना ये आस कम कर भरण पोषण भी ये हो जा सब 50% 3 लक्ष टा प्लस 3 लक्ष प्लस रशा अच्छे ए वर्ष सब खर्च बार्च लोक खर्च औषध पा सब गलापर भी मानने 3-4 लक्ष पखापाखि रखी मोर लाभ लाभ जाजपुर जिलार बड़चणा ब्लक्र बालीपड़िया ग्रामर युवचाषी बापूजी महांती निज 2 एकर चाष जमीरे थाईलैंड कोळी चाष एही 2 एकर जगार 600 कोळी गछ लगाइछंती से 5 प्रकार थाईलैंड कोळी चाष करिछंती थाईलैंड रेड थाईलैंड ग्रीन बनसुंदरी मिस इंडिया ओ ग्रीन थाईलैंड कोळी से गत वर्ष 2022 मार्च रे चाष आरंभ करथिले मे मास रे चारा लगाइथिले गोटे गच्छ प्रति अमल करुछंती 20 केजी कोळी 600 गच्छरु अमल करुछंती 2000 क्विंटल कोळी केजी प्रति 50-60 टंका हिसाब रे बिक्री करी 600,000 टंका पाउछंती ता बादे दुई जण श्रमिक को पारिश्रमिक वर्ष को नेउछंती 2 लक्ष टंका ओ अन्य 3 जण श्रमिक को 3 मास रे 90,000 टंका पारिश्रमिक देउ समस्त खर्च गला परे 3 लक्ष टंका लाभ पाउछंती एही थाईलैंड कोळी को अमल करी बाहर राज्य को मध्य से बिक्री करी थान एही थाईलैंड कोळी रो चाहिदा बाजार रे बहुत भलो आगो को आउरी अधिक कोळी चाष करबा पई लक्ष्य रखिछंती से
ଏଇ ଚାଷଟି ମୁଁ ଗତ ବର୍ଷ ମେ ମାସରେ ଆରମ୍ଭ କରିଥିଲି, ମେ 4ରେ ଗଛ ଲଗା ଆରମ୍ଭ କରିଥିଲି। ପ୍ରୋସେସିଂଟା ତ ଗତ ମାର୍ଚ୍ଚରୁ ଆରମ୍ଭ ହୋଇଥିଲା, ମେରେ କିନ୍ତୁ ଗଛ ଲଗାଇଥିଲି। ଗଛ ଗତ ବର୍ଷ ପବନ ସାଇକ୍ଲୋନ୍ ଯୋଗୁଁ ଗଛ ନଷ୍ଟ ହୋଇଯାଇଥିଲା କିଛି, ତାପରେ ଏ ବର୍ଷ ପୁରା ସବୁ ଠିକ୍ଠାକ୍ ଅଛି। ଏଇଟା ହେଉଛି 2 ଏକର ଜାଗା, ଏଠି 598 ମାନେ 600 ଗଛ ଲାଗିଛି। ଏଥିରେ ଅଛି 5 ପ୍ରକାର ଭେରାଇଟି, ଥାଇଲାଣ୍ଡ ରେଡ୍, ଥାଇଲାଣ୍ଡ ଗ୍ରୀନ୍, ତାପରେ ବଲ୍ ସୁନ୍ଦରୀ, ମିସ୍ ଇଣ୍ଡିଆ, ଆଉ ଗୋଟେ ନୂଆ ନାଁଟା ତାର ଦେଉଛନ୍ତି ବୋଧେ ଗ୍ରୀନ୍ ଆପଲ୍। ଏଇଟା ଫାଷ୍ଟ ତ ଆମେ ଗତ ବର୍ଷ 2022 ମାର୍ଚ୍ଚରେ ଏଇଟା ପ୍ରୋସେସିଂ ଚାଷବାସ କରିକି ରେଡ଼ି କଲୁ। 2 ମାସ ଲାଗିଗଲା ଆକୁ ପ୍ରୋସେସିଂ କରିବା ପାଇଁ। ତାପରେ ମେରେ ଚାରା ଆସିଲା, ମେ 4ରେ ଗଛ ଲଗା ହେଇଥିଲା, ଡିସେମ୍ବରରେ ଫାଷ୍ଟ ଇଏ ତୋଳା ଆରମ୍ଭ କରିଥିଲୁ। ଏଠି ମୋର ପରମାନେଣ୍ଟ 2 ଜଣ ରହୁଛନ୍ତି ବର୍ଷିକିଆ ହିସାବରେ, ଆଉ ପ୍ରାୟ 5 ଜଣ ମୋର ପୁରା ଏନଗେଜ୍ ରହିଛନ୍ତି ଏଠି। ରକ୍ଷଣାବେକ୍ଷଣ ଆଧିରେ କିଛି ନାହିଁ, ଏଇଟା ହେଉଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ପ୍ରଥମ ବର୍ଷ ଯାହା ଆପଣ ଖାଲି ଗଛ ଉତାରିବାଟା ହେଉଛି ଆର ହେଉଛି ବଡ଼ ଇଏ ଲକ୍ଷ୍ୟ। ଗଛ ୱାନ୍ ସେ ଷ୍ଟାଣ୍ଡ କରିଗଲା, ତାପରେ ନେକ୍ସଟ ଟାଇମ୍ ଗତ ବର୍ଷ ଏପ୍ରିଲ ସୁଦ୍ଧା ମୋର ମାର୍ ତୋଳା ସରିଗଲା, ତାପରେ ଗଛ ମୂଳରୁ 6 ଇଞ୍ଚ ମାଟିରୁ ଛାଡ଼ିକି ସବୁ ଗଛ କଟା ହେଇଥିଲା। ତାପରେ ତ ଆପଣ ଦେଖୁଛନ୍ତି ଗ୍ରୋଥ କେମିତି ହେଇଛି, ଆଉ ମାର୍କେଟ ବହୁତ ଚାହିଦା ଅଛି, ମାନେ ବେପାରୀମାନଙ୍କୁ 60 ଟଙ୍କା ଦିଆହେଉଛି। ଏଇଭଳିଆ ଯଦି ଇଏ ହୁଏ ଗତ ବର୍ଷ ଯାଏଁ ଏ ବର୍ଷ ଭଲ ରେଜଲ୍ଟ ଦେଲା, ଆଗାମୀ ଦିନକୁ ମୁଁ ବି ତାଙ୍କ ସହିତ ଯେଉଁଠି ଚାରା ଆଣିଥିଲି କଥା ହେଉଥିଲି, ଏଇଟା ପ୍ରତିବର୍ଷ ଏ ବର୍ଷ 20 ହେଇଛି ମାନେ ଆର ବର୍ଷକୁ ସେଇଟା 40 ହେଇଯିବ ଗୋଟା ଗଛ। ଯେଉଁଟା 10 କେଜି ଦେଇଛି ଏ ବର୍ଷ ସେଇଟା ଆସନ୍ତା ବର୍ଷକୁ ସେଇଟା ଡବଲ ମାନେ ପ୍ରତିବର୍ଷ ହେଇକି ଯିବ। ତେଣୁ ଆଗକୁ ରଖିଛି ଆଉ ଗୋଟେ ଏକର ଏକ୍ସଟେଣ୍ଡ କରିବି ବୋଲି ଗଛ ଚାରା ମଗେଇଛି, ମାର୍ଚ୍ଚରେ ସେ କାମ ଆରମ୍ଭ କରିବେ ନିଶ୍ଚିତ ଭାବରେ। ଏଇଟା ତ ଆମ ଓଡ଼ିଶାରେ ଏଇଟା ନୂଆ, ତାପରେ ଯାଜପୁର ପାଇଁ ସମ୍ପୂର୍ଣ୍ଣ ପ୍ରଥମ ଫାର୍ମର। ବର୍ତ୍ତମାନ ମୋ ପାଖରେ 5 ଜାଗା ଅର୍ଡ଼ର ଅଛି, ଗୋଟା ହେଉଛି ଆଳି, ଏପଟରେ ଜମ୍ବୁ ମାର୍ଶାଘାଇ ଜମ୍ବୁ ପାରାଦ୍ୱୀପ କେଉଁଝର ଆନନ୍ଦପୁର ଆଉ ଯାଜପୁର ଟାଉନ। ଭୁବନେଶ୍ୱର ପାର୍ଟି ଟିକେ ଡିଷ୍ଟାନ୍ସ ହେଇଯାଉଛି, କମ୍ୟୁନିକେସନ୍ ବି ଆମକୁ ଏତେ ହେଉନି, ସେମାନେ ଆସି ନେଇଯିବେ। ଯେଉଁମାନେ ଆସିକି ଏଠି ନେଇପାରିବେ ବେପାରୀ ସେମାନଙ୍କ ସହିତ ମୁଁ କନସଲ୍ଟ ରଖୁଛି, ନହେଲେ ବେପାରୀଙ୍କର ବହୁତ ଡିମାଣ୍ଡ ଅଛି ଆଉ ପ୍ରାୟ ଆସୁଛନ୍ତି, ବାଗନା ପୁରା ନିଲାମ କରିଦେବା ପାଇଁ ବି ଆସୁଛନ୍ତି ସେମାନେ। ଆଗକୁ ଆହୁରି ଅଧିକ କୋଳି ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ମୁଁ ଏଠି ପ୍ରାୟ 2 ବର୍ଷ ହେଲା କାମ କରୁଛୁ, ଆମେ 2 ଜଣ ବି କରୁଛୁ, ସବୁବେଳେ ଏ ବଗିଚାରେ ନିଜେ ରହିଛୁ, ଆଉ ପବ୍ଲିକ ଯେଉଁଭଳି ଦରକାର ପଡ଼େ ସେମାନେ ଆସି ସବୁ କାମ କରନ୍ତି। କୋଳି ଚାଷ ହେଉଛି, ନଥିଲା ଆଉ ନୂଆ ଚାଷ କରାହେଉଛି, ଯାଉଛୁ ବହୁତ ଲୋକ ଆସିକି ଆମକୁ ବି ଖୁସି ଲାଗୁଛି, ସେମାନେ ବି ଦେଖିକି ଖୁସି ହେଉଛନ୍ତି। ଆଉ ଗତ ବର୍ଷ କୋଳି ନଥିଲା ଏତେ, ଏ ବର୍ଷ ଯାହା କୋଳି ଭଲ ଅଛି। ଆମକୁ ସେମାନେ ମାସକୁ 9,500 ଟଙ୍କା ଦେଉଛନ୍ତି, ବହୁତ ଲୋକ ଖୁସି, ଆମେ ବି ଖୁସି। ଏ କୋଳି ଗଲେ ଘରେ ବାପା କୋଳି ଆଣିଛନ୍ତି, ଦୁଇଟା ବି ନେଇକି ଯାଉଛୁ, ସେମାନେ ଖାଉଛନ୍ତି, ଗାଁରେ ବି ସମସ୍ତେ ଆସିକି ଖାଉଛନ୍ତି। ଆଉ ବହୁତ ଦୂରରୁ ସବୁ ଆସିକି କୋଳି ନଥିଲା, ଏ କୋଳି ଖବର ପାଇକି ସବୁ ସେମାନେ ଆସିକି ସବୁ ନେବା ପାଇଁ ପ୍ରସ୍ତୁତ ହେଇଗଲେଣି, ଆଉ ନେଉଛନ୍ତି ବାହାର ଲୋକ ଗୁଡ଼େ। କୋଳି ବହୁତ ଡିମାଣ୍ଡ ରହୁଛି ଆଜ୍ଞା, ଆମେ ଏଠୁ କୋଳି ନେଉଛୁ, ଏଠିକା କୋଳି ମଧ୍ୟ ବହୁତ ଚାହିଦା ଅଛି, ବାହାରକୁ ଯାଉଛି, ଯାଜପୁର ଯାଉଛି, ଭଦ୍ରକ ଯାଉଛି, ବିଭିନ୍ନ ଆଡ଼କୁ ଏଠୁ କୋଳି ଆସି ବେପାରୀମାନେ ମଧ୍ୟ ନେଇକି ଯାଉଛନ୍ତି, ଫଳ ବି ପ୍ରଚୁର ହେଉଛି, ଫଳରେ ଭଲ ଡିମାଣ୍ଡ ରହୁଛି, ଏନଗେଜମେଣ୍ଟ ମଧ୍ୟ ଚାଷ ମାଧ୍ୟମରେ ବହୁତ ପିଲା ପାଇଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି, ଆକୁ ଦେଖିକି ଅନୁପ୍ରାଣିତ ମଧ୍ୟ ଅନ୍ୟମାନେ ହେଉଛନ୍ତି। ଏଇ ଚାଷଟା ଆମେ କରିବୁ, ଧାନ ଫାନ ଚାଷରେ ଯେଉଁଭଳିଆ କ୍ଷୟକ୍ଷତି ଆମ ଅଞ୍ଚଳରେ ହେଉଛି ପାଣି ଫାଣି ପାଇଁ, ଏ ଚାଷ କରିବା ପାଇଁ ମଧ୍ୟ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେଣି। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ମୂଳା ଫସଲରେ ଖତ ସାର ଓ ଜଳ ପରିଚାଳନା, ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏହିସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁ ଚାଷୀମାନେ ମୂଳା ଚାଷ କରିଛନ୍ତି ତାହା ଏବେ 25ରୁ 30 ଦିନର ହୋଇଗଲାଣି। ଏହି ସମୟରେ ମୂଳା ଫସଲରେ ଖତ ସାର ଓ ଘାସ ପରିଚାଳନା କିପରି କରାଯାଏ ସେ ବିଷୟରେ କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବେ ଯେଉଁ ମୂଳା ଚାଷ କରୁଛନ୍ତି ସାର୍, ସାଧାରଣତଃ ଆପଣଙ୍କର 20-25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମର ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍, ଯେଉଁଟାକି ଆମେ ଖତ ସାର ପରିଚାଳନା କରିବା ସହ ଯେତିକି ଆମର ଅଣୁସାର ଜନିତ ସମସ୍ୟା ସବୁ ଦେଖାହେଉଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା, ଏବଂ ତାହା ସହ ଠିକ୍ ଭାବରେ ଜଳ ପରିଚାଳନା କରିକି ମଧ୍ୟ କେମିତି ରୋଗପୋକ ଦାୟରୁ କେମିତି ଆମ ଯେଉଁ ଆପଣ ଲଗେଇଛନ୍ତି ମୂଳା ଚାଷ ଯେଉଁ କରିଛନ୍ତି ତାକୁ କେମିତି ରକ୍ଷା କରିପାରିବା, ଆଜି ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣଙ୍କର ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଦରକାର ହୋଇଥାଏ 30 kg ଯବକ୍ଷାର ଦାନା, 20 kg ଫସ୍ଫରସ୍ ଏବଂ 20 kg ପଟାସ୍ ନିହାତି ଭାବରେ ଦରକାର ହୋଇଥାଏ। ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଥିଲେ ସେଇ ଟାଇମ୍ରେ ଆପଣ ନିହାତି ଭାବରେ ଦେଇଦେଇଛନ୍ତି 10 ton ଛଡ଼ା ଗୋବର ଖତ ସହ ଆପଣ ଆପ୍ଲାଏ କରିଦେଇଛନ୍ତି 15 kg ଯବକ୍ଷାର ଦାନା, ତାପରେ 10 kg ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ ଆପଣଙ୍କର 5 kg ପଟାସ୍କୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେଇଛନ୍ତି। ଆପଣଙ୍କର ଯେହେତୁ ମାସିକିନା ଗଛଟି 20-25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମକୁ ଫାଷ୍ଟ କୋଡ଼ା ଖସା କରିକିନା ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଗଛ ମୂଳରେ ଯେତିକି ଅନାବଧି ଘାସ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ, ଏବଂ ଯେଉଁ ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିକି ଯେଉଁ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ବଳିଛି ଆପଣଙ୍କର 30 kg ଯବକ୍ଷାର ଦାନରୁ, ଆଉ ଦେବେ ଆପଣଙ୍କର 12.5 kg ଯବକ୍ଷାର ଦାନ, ତା ସହିତ ଆପଣଙ୍କର ଆଉ 5 kg ପଟାସ୍, ଏବଂ ଯେତେବେଳେ ଗଛଟି ଆପଣଙ୍କର 40-45 ଦିନ ରହିଯିବ ସେ ଟାଇମ୍ରେ ସେକେଣ୍ଡ ଥର ପାଇଁ କୋଡ଼ା ଖସା କରିବ, ଏବଂ ସେକେଣ୍ଡ ଥର ପାଇଁ କୋଡ଼ା ଖସା କଲା ବେଳେ ସେଥିରୁ ମଧ୍ୟ ଆପଣ ଅନାବଧି ଘାସ ବାଛିଦେବେ, ଏବଂ ମାଟିରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଲା ଯବକ୍ଷାର ଦାନ 12.5 kg ଯବକ୍ଷାର ଦାନ ଏବଂ 5 kg ପଟାସ୍କୁ ଭଲ ଭାବରେ ମାଟିରେ ଆପ୍ଲାଏ କରିକି ଆମର କ'ଣ କରିବେ ନା ମୂଳକୁ ମାଟି ଟେକିଦେବେ। ସାଧାରଣତଃ ଆପଣ ଯେଉଁ ମୂଳା ଚାଷ କରୁଛନ୍ତି ନିହାତି ଭାବରେ ତାର ମୂଳରେ ମାଟି ଟେକା ହେଇକି ରହିବା ଦରକାର। ଯଦି ଆପଣଙ୍କର ମୂଳାଟି ମାଟି ଭିତରେ ଠିକ୍ସେ ନ ରହିପାରୁଛି, ତାହେଲେ ଆପଣଙ୍କର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିକିନା ଦେଖିବେ କି ମୂଳାଟି ଆପଣଙ୍କର ଗ୍ରୀନ୍ କଲର୍ ହୋଇଯାଏ, ଯେଉଁଟାକି ଆମେ କହୁ କି ସବୁଜ ରଙ୍ଗର ହୋଇଯାଏ, ଯେଉଁଟାକି ଆମେ ତାକୁ କହୁ ଗ୍ରୀନିଂ। ତ ଯେଉଁ ଷ୍ଟେଜ୍ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯଦି ତାକୁ ନେଇ ମାର୍କେଟ୍ରେ ବିକ୍ରି କରୁଛନ୍ତି ଏବଂ ଆପଣ ଯଦି ତାକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଟାଟି ଆପଣଙ୍କ ଆଇଗିଣା ଟାଇପ୍ର ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଆପଣ ମୂଳା ଚାଷ ଯେହେତୁ କରୁଛନ୍ତି, ମାଟିକୁ ଭଲ ଭାବରେ ହିଁ ମୂଳାରେ ଘୋଡ଼େଇ ରହିବାକୁ ଦିଅନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଆମର ଦେଖାଯାଉଛି ଅଣୁସାର ଜନିତ ସମସ୍ୟା, ସାଧାରଣତଃ ଜିପ୍ସମର ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ମୂଳାଟି ଯେତେ ବାସ୍ନାଯୁକ୍ତ ହୋଇଥିବ ସେତେ ଆପଣଙ୍କୁ ସେଇଟା ଭଲ ଖାଇବା ପାଇଁ ଭଲ ଲାଗିଥାଏ। ତ ମୂଳାଟି ବାସ୍ନାଯୁକ୍ତ ନହେଲେ ଆପଣଙ୍କୁ ସେତେ ପରିମାଣରେ ଭଲ ଲାଗିନଥାଏ। ତ ନିହାତି ଭାବରେ ଆପଣଙ୍କର ଯେହେତୁ ଏଇଟା ଜିପ୍ସମ ଜନିତ ସମସ୍ୟା, ନିହାତି ଭାବରେ ଆମେ ଜିପ୍ସମ ଆପ୍ଲାଏ କରିବା। ତ ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଦେଇଛନ୍ତି ସେଇ ଟାଇମ୍ରେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର 80 kg ଜିପ୍ସମ, ତାକୁ ଏକର ପିଛା ଆମେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର। ଯଦି ବି ସେ ଷ୍ଟେଜ୍ରେ ଆପଣ ଆପ୍ଲାଏ କରୁନାହାନ୍ତି, ତାହେଲେ ନିହାତି ଭାବରେ 2 gram ଜିପ୍ସମକୁ ତାକୁ 1 liter ପାଣି ମିଶାଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହା ଛଡ଼ା ଦେଖିବେ କି ଆପଣଙ୍କର ଯେଉଁ ରହୁଛି ମୂଳା, ସେଥିରେ ସାଧାରଣତଃ ଦେଖିବେ କି ମୂଳାଟି ଫାଟିବା ଷ୍ଟାର୍ଟ କରେ ଯେତେବେଳେ ଆପଣଙ୍କର ଜଳସେଚନ କରିଦେଇଥିବା ବା ଖରାର ପରିମାଣ ଯଦି ଅଧିକା ଥିବ, ଏଇଟା ସାଧାରଣତଃ ଯେହେତୁ ବୋରନ ଜନିତ ସମସ୍ୟା, ବୋରନ ଡେଫିସିଏନ୍ସି ଅଭାବରୁ ହୋଇଥାଏ, ତ ନିହାତି ମୂଳାଟି ଆପଣଙ୍କର ଫାଟିବା ଷ୍ଟାର୍ଟ କରେ। ତ ତାର ପ୍ରଦୁର ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି ସେଇ ଟାଇମ୍ରେ 10 kg ବୋରାକ୍ସ ତାକୁ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା ଉଚିତ। ଯଦି ବି ସେଇ ଷ୍ଟେଜ୍ରେ କରୁନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 15-20 ଦିନ ବିଶିଷ୍ଟ ହୋଇଯିବ, 15-20 ଦିନ ରହିଯିବ, ସେ ଟାଇମ୍ରେ ଆପଣ 3 gram ବୋରାକ୍ସକୁ ତାକୁ 1 liter ପାଣିକି ମିଶିକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଲାଷ୍ଟ ଷ୍ଟେଜ୍ରେ ଶେଷ ଭାଗରେ ଯେଉଁ ଆପଣଙ୍କର ଫାଟିବା ଯେଉଁ ହୋଇଯାଉଛି, ଫାଟିବା ଏକ ସମସ୍ୟା ହେଉଛି, ସେଇଟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣଙ୍କର ମଲିବେଣ୍ଡମ ଜନିତ ସମସ୍ୟା ଦେଖାଯାଇଥାଏ। ମଲିବେଣ୍ଡମ ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ପତ୍ରଟି ରହୁଛି ସେଟା ସାଧାରଣତଃ କ୍ରମଶଃ କ'ଣ ହେବ ନା ସରୁ ହୋଇଯାଇଥାଏ, ଏବଂ ଦେଖିବେ କି ପତ୍ରଟି ଆପଣଙ୍କର କର୍ଲି ଟାଇପ୍ର ହୋଇଯାଇଥାଏ ବା ମୋଚାମୋଚା ହୋଇଯାଇଥାଏ। ତ ତାର ପ୍ରଦୁର ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସୋଡ଼ିୟମ ମଲିବିଡ଼େଟ୍ ତାକୁ 3 gram 10 liter ପାଣି ମିଶାଇକିନା ଆମେ ପତ୍ର ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ସାଧାରଣତଃ ୟୁରିଆ 10 gram ତାକୁ 1 liter ପାଣି ମିଶାଇକିନା ଯଦି ଆପଣ ପ୍ରତି 7-8 ଦିନ ବ୍ୟବଧାନରେ ଯଦି ଆପଣ ୟୁରିଆକୁ ମଧ୍ୟ ପତ୍ର ସିଞ୍ଚନ କରୁଛନ୍ତି, ଏହାଦ୍ୱାରା ଦେଖିବେ କି ଆପଣଙ୍କର ଗଛରେ ଚମକ ଆସିବା ସହିତ ଆପଣଙ୍କର ମୂଳର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହାର ମାର୍କେଟ୍ ପ୍ରାଇସ୍ ମଧ୍ୟ ସେ ଅନୁସାରେ ବିଶେଷ ଭାବରେ ବୃଦ୍ଧି ଘଟିବ। ତ ଏହା ତ ଗଲା ଆପଣଙ୍କର ଖତସାର ଏବଂ ଅଣୁସାର ଜନିତ ପରିଚାଳନା। ତାପରେ ଆସିବ ଆମର ଜଳ ପରିଚାଳନାକୁ। ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ବା ହୁଡ଼ା ସିଷ୍ଟମ୍ କରିକି ଯେହେତୁ ମୂଳାଟି ଲଗାନ୍ତି, ନିହାତି ଭାବରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେମିତି ଜଳସେଚନ କଲାବେଳେ ପାଣିରେ ବୁଡ଼ିକି ରହୁଥିବ, କେବେ ବି ମୂଳାର ଯେଉଁ ମୂଳା ଯେଉଁ ଆପଣ କରିଛନ୍ତି ତା'ର ଟୋଟାଲ୍ ତାକୁ ପାଣିରେ ବୁଡ଼ିବାକୁ ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଦେବ। ତ ସେଥିପାଇଁ ନିହାତି ଭାବରେ ଆପଣ ଯଦି ଜଳସେଚନ କରୁଛନ୍ତି, ମାଟିର ବତର ଦେଖିକି ପ୍ରତି 5-6 ଦିନ ବ୍ୟବଧାନରେ ହିଁ ଭଲ ଭାବରେ ଜଳସେଚନ କରନ୍ତୁ। ଆମେ ମଧ୍ୟ ମୂଳାକୁ ମଧ୍ୟ ଅନ୍ତଃ ଫସଲ ହିସାବରେ ମଧ୍ୟ ରହିପାରିବା, ଯେମିତିକି ଆପଣ ଯଦି ବାଇଗଣ ଚାଷ କରୁଛନ୍ତି ବା ଟମାଟୋ ଚାଷ କରୁଛନ୍ତି, ତା ଭିତରେ ଯେଉଁ ଦୂରତା ରହୁଛି ତାକୁ ମଧ୍ୟ ଆମେ ମୂଳାରେ ମଧ୍ୟ ଫିଲ୍ଅପ୍ କରିଦେଇପାରିବା, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅନ୍ତଃ ଫସଲ କରିକିନା ଆହୁରି ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ରୋଗପୋକ ଜନିତ ସମସ୍ୟା ହିସାବରେ ସାଧାରଣତଃ ମୂଳାରେ ବିଶେଷ ପରିମାଣରେ ପୋକ ଜନିତ ସମସ୍ୟା ଦେଖାଯାଏ ନାହିଁ, ବଟ୍ କରତିଆ ମାଛି ଯେଉଁଟାକି ଦେଖିବେ କି ଆପଣଙ୍କର ଯେଉଁ ମୂଳାର ଯେଉଁ ପତ୍ର ରହୁଛି ତାକୁ ପୁରା କୋରିକିନା ଖାଇଦେଲା ଭଳିଆ ଖାଇଦେଇଥାଏ। ତ ତାର ପ୍ରଦୁର ରଖିବା ପାଇଁ ସାଧାରଣତଃ ଆପଣ ଟ୍ରାଇଆଜୋଫସ୍ 1 ml 1 liter ପାଣି ପ୍ଲସ୍ ତା ସହିତ ଯଦି ନିମ୍ବ ତେଲ 5 ml 1 liter ପାଣି ଯଦି ଆପଣ ପ୍ରୟୋଗ ମିଶାଇକି ପ୍ରୟୋଗ କରୁଛନ୍ତି, ତାହେଲେ ନିହାତି ଭାବରେ ଆମେ କରତିଆ
ଗଛର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିଦେଇପାରିବା। ଏହା ଛଡ଼ା ଆପଣଙ୍କର ଯୌପୋକ ଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଆମେ ଆଫିଡ୍ ବୋଲି କହିଥାଉ, ଏଇଟା ସାଧାରଣତଃ ଶୋଷକ ଜାତୀୟ ପୋକ ଏବଂ ଆପଣଙ୍କର ପତ୍ରକୁ ସେ ବହୁତ ପରିମାଣରେ ଶୋଷିକିନା ଖାଇଦେଇଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ଗଛରେ ଯଦି ପତ୍ର ନ ରହୁଛି ନିହାତି ଭାବରେ ଆପଣଙ୍କର ମୂଳାର ଯେଉଁ ଅଭିବୃଦ୍ଧି ଘଟିଥାଏ ସେଇଟା ହୋଇପାରିବ ନାହିଁ, ଭଲ କ୍ୱାଲିଟିର ମୂଳା ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ତା'ର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ତାକୁ 3 ଗ୍ରାମ ଗୋଟେ ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇପାରିବେ, ନହେଲେ ଇଷ୍ଟାମିଫ୍ରେଟ୍ ତାକୁ 0.5 ଗ୍ରାମ ଗୋଟେ ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚପତ୍ର ସିଞ୍ଚନ କରିଦେଇପାରିବେ। ଏହା ଛଡ଼ା ଦେଖିବେ କି ରୋଗ ହିସାବରେ ଆପଣଙ୍କର ପାଉଡ଼ରି ମିଲ୍ଡୁ ପାଉଁଶ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ, ତା'ର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ୱେଟେବୁଲ୍ ସଲଫର୍ ତାକୁ 2 ଗ୍ରାମ ଗୋଟେ ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏବଂ ଯଦି ପତ୍ରପୋଡ଼ା ଜନିତ ସମସ୍ୟା ଆଦି କିଛି ଦେଖାଯାଉଛି ତାହେଲେ ଆପଣ ବ୍ଲାଟକ୍ସ 50 ତାକୁ 3 ଗ୍ରାମ ଗୋଟେ ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆପଣଙ୍କର ଅମଳକୁ ଦେଖିବାକୁ ଗଲେ ମୂଳା ସାଧାରଣତଃ କିସମ ଅନୁଯାୟୀ ଆମେ ଅମଳ କରିଥାଉ, ସାଧାରଣତଃ ମୂଳାଟି 50 ରୁ 60 ଦିନ ଭିତରେ ଅମଳ ପାଇଁ ରେଡ଼ି ହୋଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଆପଣ ମୂଳାକୁ ଅମଳ କରିବା ପୂର୍ବରୁ ନିହାତି ଭାବରେ ତାକୁ ଭଲ ଭାବରେ ଯେଉଁ ଜମିଟାକୁ ଆପଣ ଜଳସେଚନ କରିଦିଅନ୍ତୁ। ତାପରେ ଜଳସେଚନ କରିବାର 2 ରୁ 3 ଦିନ ପରେ କ'ଣ କରିବେ ନା ଆପଣ ମୂଳାକୁ ଉପର ଆଡ଼ୁଆ ଟାଣିଲା ବାଗିଆ ତାକୁ କ'ଣ କରିବେ ନା ହାର୍ଭେଷ୍ଟ କରିବେ, ଏବଂ ତାକୁ ଅମଳ କରିସାରିଲା ପରେ ଯେତିକି ବି ସେଥିରେ ବାଲି ଲାଗିଥିବ ବା ଆପଣଙ୍କର କାଦୁଅ ଲାଗିଥିବ ତାକୁ ଭଲ ଭାବରେ ପାଣି ସାହାଯ୍ୟରେ ଧୁଆଧୁଇ କରିକି ତାକୁ ଫାଷ୍ଟ ଗୋଟେ ଛାଇ ଜାଗାରେ ଫାଷ୍ଟ ଟିକେ ଶୁଖାଇଦେବେ, ତାପରେ ତାକୁ ଆପଣ ନିହାତି ଭାବରେ ଯେଉଁ ପାଖ ବଜାରରେ ମଧ୍ୟ ବିକ୍ରି କରିଦେଇପାରିବେ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଆଖୁ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଖୁ ଏକ ଅର୍ଥକାରୀ ଫସଲ, ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ଆଖୁ ଫସଲ କ୍ଷେତରେ ଅନେକ ମାସ ପର୍ଯ୍ୟନ୍ତ ରହୁଥିବାରୁ ଏହାକୁ ବିଭିନ୍ନ ବ୍ୟବସ୍ଥାରେ ପ୍ରାୟ 288 ପ୍ରଜାତିର ପୋକ ବା କୀଟ ଆକ୍ରମଣ କରନ୍ତି, ତା ମଧ୍ୟରୁ ସଅଳ କାଣ୍ଡବିନ୍ଧା ପୋକ ଓ ନାଳିସଢ଼ା ରୋଗ ଅତ୍ୟନ୍ତ କ୍ଷତିକାରକ। ଏହି ରୋଗ ଓ ପୋକକୁ କିପରି ଭାବରେ ସମନ୍ୱିତ ପ୍ରଣାଳୀରେ ପରିଚାଳନା କରାଯିବ ସେହି ବିଷୟରେ ଯାଜପୁର ଜିଲ୍ଲାର ରୋଗ ପୋକ ବିଶେଷଜ୍ଞ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ତାପରେ ଆମେ ଯିବା ଆପଣଙ୍କର ରାସାୟନିକ ପଦ୍ଧତି, ଯେଉଁଟାକି ଆମେ କହୁଛେ ଆଖୁ ଫସଲ ଲଗାଇବା ସମୟରୁ ମାଟିରେ କ'ଣ କରିବା, ଆପଣଙ୍କର କାର୍ବୋଫ୍ୟୁରିନ୍ ଗ୍ରାନୁଲ 3G ନହେଲେ ଫିପ୍ରୋନିଲ୍ ଗ୍ରାନୁଲ 30 kg ଖଣ୍ଡେ ପର୍ ହେକ୍ଟର ଦେଇକରି ଆପଣ ଗଛ ମାନେ ସେଟ୍ସ ଲଗାଇବା ପୂର୍ବରୁ ମାଟିରେ ବୁଣି ଦିଅନ୍ତୁ, ଏବଂ ତାପରେ ଆପଣ ସେଟ୍ ଲଗାନ୍ତୁ। ତାପରେ 10-15 ଦିନ ପରେ କ'ଣ କରିବେ, ଆପଣଙ୍କର କାଟା ହାଇଡ୍ରୋକ୍ଲୋରାଇଡ୍ ଯେଉଁ କାଲଡ଼ାନ କି ପାଦାନରେ ଆପଣ ବଜାରରେ ମିଳୁଛି 4G ନଚେତ୍ ଫିପ୍ରୋନିଲ୍ 3G, ସେ ଆପଣ 25 kg ପର୍ ହେକ୍ଟର ହିସାବରେ ତା ଉପରେ ମାଟି 50 kg ମିଶାଇକି ତା ସେ ଯେଉଁ ଗ୍ରାନୁଲ୍ରେ ତ ଆପଣ ସେ ଯେଉଁ ଧାଡ଼ିରେ ଲଗାଇଥିବେ ଆଖୁ ତାକୁ ତାପରେ ଫୋପାଡ଼ି ବିଞ୍ଚି ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସିଏ ଯେତେବେଳେ ଆପଣଙ୍କର ଗଛକୁ ସିଏ ଯେଉଁ ଆପଣ କାଣ୍ଡବିନ୍ଧା ପୋକରୁ ସୁରକ୍ଷା ପରେ ଆମେ ଚାଷୀଙ୍କ ପରାମର୍ଶ କରୁଛୁ ଯେ ଆପଣ ପେୟାର୍ ପ୍ଲାଣ୍ଟିଂ କରନ୍ତୁ। ପେୟାର୍ ପ୍ଲାଣ୍ଟିଂ କଲେ ଧରନ୍ତୁ ଯଦି ଗୋଟେ ସେଟ୍ସ ନଷ୍ଟ ହୋଇଯାଏ ଆଉ ଗୋଟେ ଆପଣଙ୍କର ନିହାତି ଭାବରେ ଗଛ ବାହାରିବ। ତୃତୀୟ ଆମେ ତୃତୀୟ କଥା କହିବେ ଯେ ରାସାୟନିକ ପଦ୍ଧତି, ତ ଏଇଟା ଚାଲିଛି ଆପଣଙ୍କର ଯଦି ୟାପରେ ବି ଆମେ ଦେଖିଲେ ତ ସେଇ ପ୍ରକାର ପ୍ରାଦୁର୍ଭାବ ଆପଣଙ୍କର ଅଛି, ତ ଆପଣଙ୍କର ବଜାରରେ ନୂତନ ପିଢ଼ିର କୀଟନାଶକ କ୍ଲୋରାଣ୍ଡ୍ରୋପ୍ଲୋର ଯେଉଁଟାକି ଆମେ କହୁଛେ କୋରାଜିନ୍ 45.5 EC ଯେଉଁଟାକି 375 mL ପର୍ ହେକ୍ଟର ହିସାବରେ ଯଦି ଆପଣ 2 ଥର 10 ଦିନରୁ 15 ଦିନ ଅନ୍ତରରେ ସିଞ୍ଚନ କରିବେ ନିଶ୍ଚିତ ଭାବରେ ଏହି ପୋକରୁ ଫସଲକୁ ସୁରକ୍ଷା ଦେଇପାରିବେ। ଚାଷୀଙ୍କୁ କହିବା ଯେ ଯେତେବେଳେ ଆପଣ ଆଖୁ ଫସଲ ଆରମ୍ଭ କରିବେ ତ ଜମିଟାକୁ ଭଲ ଭାବରେ ଗୁଣ୍ଡ କରିକି ଚାଷ କରିକି ଆପଣ ତା'ର ପରିଷ୍କାର ପରିଚ୍ଛନ୍ନ କରିବା ଦରକାର ଏବଂ ମାଟି ବିଶୋଧନ କରିବା ଦରକାର। ଆପଣ ଗୋଟେ ବଜାରରେ ଟ୍ରାଇକୋଡ଼ମା ଭେରିଡ଼ି ଆମର ଗୋଟେ ଫିପି ଗୋଟେ ଫିପିନାଶକ ମିଳୁଛି, ଯେଉଁକି ଆପଣଙ୍କର ଏକର ପ୍ରତି 2 kg ହିସାବରେ ଆକୁ ଖତରେ ମିଶାଇକରି ଆପଣଙ୍କର ଲଗାଇବା ପୂର୍ବରୁ ଆପଣଙ୍କର ସେହି ସିଆର୍ରେ ଦେଇଦିଅନ୍ତୁ, ଯେଉଁ ସିଆର୍ରେ ଆପଣଙ୍କର ଆଖୁ ଲଗାଇବେ। ତାପରେ ଆମେ କହିବା ଯେ ନିରୋଗା ଆଖୁ ବିହନ ଆପଣଙ୍କର
ଲଗେଇବା ଦରକାର। କେମିତି ଜାଣିବେ ନିରୋଗ? ଆପଣ ଯେଉଁଠୁ ଆଣିବେ ଆଖୁ ବିହନ, ତ ଦେଖିବେ ସେଠି ସେ ଯେଉଁ ଏଇ ଯେଉଁ ଅନିଷ୍ଟକାରୀ କୀଟ ଆଉ ରୋଗର ମାନଙ୍କର ପ୍ରାଦୁର୍ଭାବ ନାହିଁ, କାରଣ ଆଖୁର ଏଇଟା ହେଉଛି ମୁଖ୍ୟ କୀଟ ଗୋଟେ, ଆଉ ଏହା ଉପରେ ଗୋଟେ ସକିଂ ପେଷ୍ଟ ଲାଗିଥାଏ। ଦ୍ୱିତୀୟ କଥା, ଆଉ କିଛି ରେଡ଼୍ ରଟ୍ ଗୋଟେ ଆପଣଙ୍କର ଆଖିରେ ଗୋଟେ ଆଖୁ ଭିତରେ ନାଲି ପଡ଼ିଯିବ, ଦେଖିବେ ଆପଣ ଦେଖିଲା ବେଳକୁ ନାଲି ଦେଇଥିବ, ଯାହାଦ୍ୱାରା କି ଆପଣ ବଜାରରେ ତାର ଚାହିଦା କମିଯିବ ଏବଂ ନା ଆପଣଙ୍କର ଦୋରୁ ହିସାବରେ ବିକି ପାରିବେ ନା ଆପଣଙ୍କର କୌଣସି ସୁଗାର କମ୍ପାନୀ ଆପଣ ନେବେ। ତେଣୁ ସେଇଟା ତାକୁ ଦେଖିବା ଦରକାର। ମଞ୍ଜି ଯେତେବେଳେ ସିଲେକ୍ସନ୍ କରିବେ, କିସମ ସିଲେକ୍ସନ୍ କରିବେ ବଜାରରେ ଆପଣଙ୍କର ତାକୁ ଦେଖିବା ଦରକାର। ଆଉ କିଛି ଆପଣଙ୍କ ଏଇ ଯେଉଁ ରେଜିଷ୍ଟାନ୍ସ ଭେରାଇଟି କିଛି ଆପଣଙ୍କର ଆଭେଲେବୁଲ୍ ଅଛି? ଦ୍ୱିତୀୟ କଥା, ଲଗେଇବା ପୂର୍ବରୁ ଯେଉଁ ବିଶୋଧନ ଆମେ କହୁଛେ, ମାଟି ବିଶୋଧନ କଲା ପରେ ଆପଣଙ୍କର ଆଖୁ ଯେଉଁ ଲଗେଇବେ ତାକୁ ଠିକ୍ ସ୍ପେସିଂରେ ଲଗେଇବେ, ଯେଉଁଟାକି ଆମେ କହୁଛେ ବେଳେବେଳେ ଚାଷୀ ଲୋଭରେ ଅଧିକା ଲଗେଇ ଦେଇଥାନ୍ତି, ଠିକ୍ ପ୍ରପର୍ ସ୍ପେସିଂ ମେଣ୍ଟେନ୍ କରିବା ଦରକାର। ପ୍ରପର୍ ସ୍ପେସିଂ ମେଣ୍ଟେନ୍ କଲେ କ'ଣ ହେବ ନା ଗଛ ଠିକ୍ ରହିବ, ଆପଣ ଠିକ୍ରେ ତା ଯେଉଁ ଇଣ୍ଟରକଲଚର ଅପରେସନ୍ ରହିଛି ଗଛର, ଆପଣ ଠିକ୍ରେ କୋଡ଼ା ଘୋଷା କରେ 30 ଦିନ ବି ଆପଣ କହିବେ ଆମେ ମାଟି ହୁଡ଼ା ଟିକେ ଦରକାର, 30 ଦିନରେ ହୁଡ଼ା ଟିକିଲା ବେଳକୁ ଆପଣଙ୍କର ଗଛ ମଧ୍ୟରେ ଦୂରତା କି ଧାଡ଼ି କି ଧାଡ଼ି ମଧ୍ୟ ଦୂରତା ଠିକ୍ ନ ରହିବ, ତ ଆପଣଙ୍କର ଅମଳ ନିହାତି ଭାବରେ କମ୍ ହେବାର ପରିଲକ୍ଷିତ କରାଯାଏ। ତେଣୁ ଠିକ୍ ଭାବରେ ସ୍ପେସିଂ ମେଣ୍ଟେନ୍ କରିବେ ତୃତୀୟ କଥା। ସେ କଥା ଆପଣଙ୍କ ଯେଉଁ ଆମେ କହିଲି ଯେ ଆର୍ଦିଙ୍ଗ ଅଫ୍ ମାଟି ହୁଡ଼ା ଟେକା ସମୟରେ ଆପଣ କିଛି ଗ୍ରାନୁଲାର ଯେଉଁ କୀଟନାଶକ ଯେଉଁଟା ବଜାରରେ ଯେଉଁଟା ମିଳୁଛି ମାଟିରେ ମିଶେଇକିରି, ମାଟି ସହିତ ମିଶେଇକିରି ଆପଣ ତାକୁ ନିହାତି ଦେବା ଦରକାର, କାରଣ ଏଇଟା ଯେହେତୁ ଇନିସିଆଲ ଷ୍ଟେଜ୍ରେ ଆପଣ ଫସଲକୁ ଆକ୍ରମଣ କରିଥାଏ, ତ ଗ୍ରାନୁଲାର ଇନସେକ୍ଟିସାଇଡ୍ ବେଷ୍ଟ ଆପଣଙ୍କର ଭଲ ତା'ର ନିୟନ୍ତ୍ରଣ କରିପାରୁଛୁ ବୋଲି ଆପଣ ଯେଉଁ ରିସର୍ଚ୍ଚ ରେଜଲ୍ଟରୁ ଜଣାପଡ଼ିଛି। ତେଣୁ ଗ୍ରାନୁଲାର ଇନସେକ୍ଟିସାଇଡ୍ ଆପଣ କାର୍ବୋଫ୍ରାନ୍ ଦିଅନ୍ତୁ, ତ ଫିପ୍ରୋନିଲ୍ ଦିଅନ୍ତୁ, ଅର୍ଥାତ୍ କାଟା ହାଇଡ୍ରୋକ୍ଲୋରାଇଡ୍ 4G ପାଖାପାଖି 25-30 kg ଗୋଟେ ହେକ୍ଟର ହିସାବରେ ଆପଣ ଯଦି ମାଟି ଉପରେ ତାକୁ ଠିକ୍ ଲଗେଇଲା ପରେ ଆପଣ ଦେବେ ନା ଲଗେଇଲା ପୂର୍ବରୁ ଦେଇକରି ଆପଣ ଲଗାନ୍ତୁ, ଆଉ 10-15 ଦିନ ପରେ ବି ଆପଣ ଯଦି ମାଟିରେ ସିଞ୍ଚନ କରିଦେଇପାରିବେ ତ ଏଇଟା ଭଲ କାମ ଦେଉଛି ବୋଲି ଆମେ ଯାହା ଜଣା ଗବେଷଣା ଜଣାପଡ଼ିଛି। ତେଣୁ ଏଇଠି ଚାଷୀମାନଙ୍କୁ ଗୋଟେ ପରାମର୍ଶ ଯେ ଆପଣ ଏଇଟା ଏଇ ପଦ୍ଧତି ନିଶ୍ଚିତ ଅବଲମ୍ବନ କରିବେ। ଆଉ ଯଦି ଆଖୁ ଫସଲ ଆପଣ ଅଧିକା ମାତ୍ରାରେ କରୁଛନ୍ତି, 2 ଏକରରୁ ଅଧିକା କରୁଛନ୍ତି, ଆଲୋକ ଜନ୍ତା ବସାନ୍ତୁ। ଆଲୋକ ଜନ୍ତା ବସାଇଲେ କ'ଣ ହେବ ନା ଆପଣଙ୍କର ଜାଣିପାରିବେ ଯେ ଏଇ ଯେଉଁ ପୋକର ଆଗମନ ଜାଣିପାରିବେ ଏବଂ ତା'ର ପେଷ୍ଟ ମନିଟରିଂ ଠିକ୍ରେ କରିହେଇପାରିବ। ଆଉ ଦ୍ୱିତୀୟ କଥା ମୁଁ କହିଲି, ଫେରୋମୋନ୍ ଟ୍ରାପ୍ ଯେଉଁ ସଙ୍ଘ ଆକର୍ଷକ ଜନ୍ତା ବି ବଜାରରେ ଉପଲବ୍ଧ, ତେଣୁ ଆପଣ ତା ପାଇଁ ବି ସଙ୍ଘ ଆକର୍ଷକ ଜନ୍ତା 10 ଯେଉଁଟାକି ଆମେ ପର୍ ହେକ୍ଟର 10 ହିସାବରେ ବସାଇଲେ କ'ଣ ହେବ ନା ଆପଣ ପେଷ୍ଟ ମନିଟରିଂ ସହିତ ସର୍ଭେଲାନ୍ସ ବି ଜାଣିପାରିବା ଆଉ ତା'ର ଟ୍ରିଟମେଣ୍ଟ ବିଧି ଏମିତି କରିବା। ଆଉ ଗୋଟେ କଥା କହିବାକୁ ବୁଲିଲି ଯେ ଏହାର ଗୋଟେ ଆର୍ଥିକ ଦେହଳି ସୀମା ରହିଛି ସବୁ ଫସଲରେ, ତ କେଉଁ ସୀମା ଭିତରେ ଆମେ ଗଛ ତା'ର ଫସଲ ସହିପାରିବ ତାପରେ ଆମେ ତା'ର ନିୟନ୍ତ୍ରଣ ବିଧିକୁ ଅବଲମ୍ବନ କରିବାକୁ ଚାଷୀଙ୍କୁ ପରାମର୍ଶ ଦେବା। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନୟାଗଡ଼ ଜିଲ୍ଲାର ସୀମାନ୍ତପୁର ଗ୍ରାମର ଚାଷୀ ମନୀଷ କୁମାର ଦଲାଇ, ସେ ବୈଜ୍ଞାନିକ ପଦ୍ଧତିରେ ରଙ୍ଗୀନ ମାଛ ଚାଷ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଭାରତବର୍ଷରେ ଆମର ଯେତିକି ରଙ୍ଗୀନ ମାଛ ଚାଷ କରାଯାଉଛି ତନ୍ମଧ୍ୟରୁ ସବୁଠୁ ଅଧିକ ହେଉଛି ପଶ୍ଚିମବଙ୍ଗରେ ପ୍ରାୟ 90% ରଙ୍ଗୀନ ମାଛ ହେଉଛି। ତାପରେ ଆମର ବିଦେଶକୁ ରପ୍ତାନୀ କରାହେଉଥିବା ରଙ୍ଗୀନ ମାଛ ଦେଶଗୁଡ଼ିକ ଭିତରେ ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ, ମାଲେସିଆ ଏମାନେ ବହୁତ ଆଗରେ ଅଛନ୍ତି। ଆମ ପାଇଁ ମଧ୍ୟ ବହୁତ ସ୍କୋପ୍ ଅଛି, ଆମେ କେମିତି ଏହାକୁ ଅଧିକା ବଢ଼େଇ ପାରିବା ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସାଧାରଣତଃ ଆମେ ଯେଉଁ କୂଅ ନନ୍ଦ ସେଥିରେ ମଧ୍ୟ କରିପାରିବା, 3 କୂଅ ନନ୍ଦକୁ ଯୋଡ଼ିକରି ତା ଦେହରେ ମଧ୍ୟ 1 meter ବ୍ୟାସ ବିଶିଷ୍ଟ ତା ଦେହରେ ଆମେ ପାଣି ପ୍ରାୟ 1 meter ପାଖାପାଖି ପାଣି ରହୁଥିବ ସେଥିରେ ଅତି ସହଜରେ କମ୍ ପଇସାରେ ଖର୍ଚ୍ଚ କରି ଆମେ କରିପାରିବା। ଆଉ ତା ଛଡ଼ା ମଧ୍ୟ ଇଟାରେ ପ୍ରସ୍ତୁତ ଟାଙ୍କିରେ ମଧ୍ୟ କରିପାରିବା, ଆମେ ଅତି କମ୍ରେ 1 meter ପାଖାପାଖି ପାଣି ରହିବା ଦରକାର ଆଉ ଛୋଟ ଟାଙ୍କି କରିବା ଦରକାର, ଯାହାଫଳରେ କି ଆମକୁ ପରିଚାଳନା କରିବା ପାଇଁ ସୁବିଧା ହୋଇଥାଏ। ରଙ୍ଗୀନ ମାଛ ସାଧାରଣତଃ ଆମର 2 ଗୋଟେ ହେଉଛି ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ, ଆଉ ଗୋଟେ ହେଉଛି ଅଣ୍ଡା ଦେଉଥିବା ରଙ୍ଗୀନ ମାଛ। ତ ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ରଙ୍ଗୀନ ମାଛ ଚାଷ କରିବାକୁ ଆରମ୍ଭ କରୁଛନ୍ତି, ମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ ଚାଷ କରିବା ଦରକାର, କାହିଁକିନା ଏଇଟା ବହୁତ ସହଜ ଆଉ ଏଇଟା କମ୍ ଜାଗା କମ୍ ଖର୍ଚ୍ଚରେ ନିଜ ବାରି ଅଗଣାରେ ମଧ୍ୟ କରାଯାଇପାରିବ। ସାଧାରଣତଃ ସିମେଣ୍ଟ କୁଣ୍ଡ ବା ଯେଉଁ କୂଅ ନନ୍ଦ ଏଥିରେ ରଙ୍ଗୀନ ମାଛ ଚାଷ କରାଯାଇପାରିବ। ତ ଏଇ ଯେଉଁ ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ ମଧ୍ୟରୁ ସାଧାରଣତଃ ଗପି, ପ୍ଲାଟି, ମଲ୍ଲି, ସୋଟେଲ ଏହି 4 ମାଛ ଚାଷ କରାଯାଉଛି, ଏହାର ଚାଷ ବହୁତ ସହଜ। ଏଇ ଯେଉଁ ଗପି ମାଛ ଏଇଟା ସାଧାରଣତଃ 4-5 cm ମଧ୍ୟରେ ହୋଇଥାଏ, ତ ଏହାର ମାନେ ପୁରୁଷ ମାଛ ମାଈ ମାଛଠୁ ଛୋଟ ଏବଂ ଏମାନେ ସିଧାସଳଖ ଛୁଆ ଦେଇଥାନ୍ତି। ତ ସାଧାରଣତଃ ଏହାର ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ ବର୍ଷର ସବୁ ସମୟରେ ପ୍ରଜନନ କରିଥାନ୍ତି। ଏ ଯେଉଁ ଗପି ମାଛର ଗର୍ଭଧାରଣ ସମୟ 20-40 ଦିନ
ଏମାନେ ଏକାବେଳକେ 30ରୁ ପ୍ରାୟ ପାଖାପାଖି 100 ପର୍ଯ୍ୟନ୍ତ ଛୁଆ ଦେଇଥାନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବା ଦରକାର, ଏମାନେ କୁଣ୍ଡରେ ଛୁଆ ଦେଲା ପରେ ଏଇ ମାଆ ମାଛମାନଙ୍କୁ ବାହାର କରିଦେବା ଦରକାର, ନଚେତ୍ ସେମାନେ ଛୁଆମାନଙ୍କୁ ଖାଇଦେଇଥାନ୍ତି। ସେଥିପାଇଁ ଗୋଟେ ସହଜ ଉପାୟ ହେଉଛି, ଗୋଟେ ଛୋଟ କଣା ଥିବା ପ୍ଲାଷ୍ଟିକ୍ ତାର ଜାଲି ଭିତରେ ଏଇ ମାଆ ମାଛମାନଙ୍କୁ ରଖାଯାଇଥାଏ। ସେମାନେ ଛୁଆ ଦେଲା ପରେ ଛୁଆ ଗୁଡ଼ିକ ବାହାରକୁ ବାହାରି ଯାଇଥାନ୍ତି କୁଣ୍ଡ ମଧ୍ୟକୁ, ଆଉ ସେଇ ତାର ଜାଲିକୁ ତାର ଜାଲି ଭିତରେ ଯେଉଁ ମାଛ ଅଛି ତାକୁ ସହଜରେ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇପାରିବ, ଯାହାଫଳରେ କି ଛୁଆମାନେ ସୁବିଧା ରହିବେ ଆଉ କିଛି ଅସୁବିଧା ହେବନି। ତ ଏଇ ଯେଉଁ ଛୁଆମାନଙ୍କ ପାଇଁ ଆମେ ସାଧାରଣତଃ ପ୍ଲବକ, ଜୀବନ୍ତ ପ୍ଲବକ ବା ପ୍ଲାଙ୍କଟନ୍ ଖାଇବାକୁ ଦେବାକୁ ପଡ଼ିଥାଏ। ସେମିତି ପ୍ଲାଟି, ମଲ୍ଲି, ସୋଟେଲ୍ ମଧ୍ୟ ସେଇ ଏକା ପ୍ରକାର ପ୍ରାୟ 20-100 ପର୍ଯ୍ୟନ୍ତ ଛୁଆ ଏକାଥରକ ଦେଇଥାନ୍ତି। ତ ଇଏ ତ ଗଲା ଆମର ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ। ଆଉ ଗୋଟେ ପ୍ରକାର ମୁଁ ଯେଉଁ କହୁଥିଲି ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଏଇଟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଗୋଟେ ହେଉଛି ଅଠା ବିହୀନ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଆଉ ଗୋଟେ ହେଉଛି ଅଠା ଯୁକ୍ତ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ। ପ୍ରଥମଟା ଯେଉଁ କହୁଛି ଅଠା ବିହୀନ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଏହା ମଧ୍ୟରେ ଆମର ଡାନିଓ, ଜେବ୍ରା ଏଇସବୁ ମାଛ ଅନ୍ତର୍ଭୁକ୍ତ। ତ ଏଗୁଡ଼ା ସମ୍ପୂର୍ଣ୍ଣ ଭାରତୀୟ ମାଛ। ଏହି ମାଛର ସାଧାରଣତଃ 3-4 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ପୃଷ୍ଠଭାଗ ନୀଳ ଏବଂ ନିମ୍ନ ଭାଗଟା ଧଳା ଆଉ ଚିକ୍ଚିକ୍ ଦେଖାଉଥାଏ। ଏହାର ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ନୀଳ ଆଉ ହଳଦିଆର 3 ଗାର ପଡ଼ିଥାଏ। ତ ଏଇ ଯେଉଁ ମାଛ ଅଠା ବିହୀନ ରଙ୍ଗୀନ ମାଛ, ଏମାନଙ୍କୁ ସାଧାରଣତଃ ଆକ୍ୱାରିୟମ୍ ବା କୁଣ୍ଡରେ ମଧ୍ୟ ଚାଷ କରାଯାଇଥାଏ। ତ ଏଇ ଆକ୍ୱାରିୟମ୍ରେ ପ୍ରଜନନ କରିବା ପାଇଁ ଆକ୍ୱାରିୟମ୍ର ତଳ ସ୍ତରକୁ 4-8 ସେଣ୍ଟିମିଟର ପର୍ଯ୍ୟନ୍ତ ବାଲି ଗରଡ଼ା ବା ଆମର ଛୋଟ ଛୋଟ ପଥର ଖଣ୍ଡ ପକାଯାଇଥାଏ। ତାପରେ ଅଣ୍ଡିରା ଏବଂ ମାଈ ମାଛ ତା'ର ଅନୁପାତ 2:1 ହିସାବରେ ଛଡ଼ା ଯାଇଥାଏ। ପ୍ରଥମେ ମାଈ ମାଛ ଛଡ଼ା ଯାଇଥାଏ ଏବଂ ତା ପରଦିନ ଅଣ୍ଡିରା ମାଛ ଛାଡ଼ିବାକୁ ପଡ଼ିଥାଏ, ଏବଂ ସେମାନଙ୍କୁ ଯେଉଁ ପ୍ଲବକ ବା ପ୍ଲାଙ୍କଟନ୍ ଖାଇବାକୁ ଦିଆଯାଏ। ମାଈ ମାଛ ଛାଡ଼ିଲା ପରେ ସିଏ ତା'ର ଅଣ୍ଡା ଦେଇଥାଏ ଏବଂ ଅଣ୍ଡିରା ମାଛ ତା'ର ଯେଉଁ ଶୁକ୍ରରସ ତା ସହିତ ମିଶି ସଙ୍ଗମୀକୃତ ଅଣ୍ଡା ହୋଇଥାଏ। ତ ଏଇ ଅଣ୍ଡା ଗୁଡ଼ାକ ଅତି ଛୋଟ ଆଉ ଖାଲି ଆଖକୁ ଦେଖାଯାଏନି। ଏ ଅଣ୍ଡା ଗୁଡ଼ିକ ସେ ଯେଉଁ ପଥର ବାଲିଗୁଡ଼ା ଭିତରେ ପଶିଯାଇଥାଏ। ତାପରେ 48 ଘଣ୍ଟା ପରେ ସେ ଅଣ୍ଡାରୁ ଛୁଆ ବାହାରିଥାଏ। ଆଉ ଯେତେବେଳେ ଆମେ ଦେଖିଲେ ଅଣ୍ଡାରୁ ଛୁଆ ବାହାରିଲା, ଆକ୍ୱାରିୟମ୍ରେ ଛୁଆ ହେଲା ପରେ ସେଇ ଯେଉଁ ପୁରୁଷ ଏବଂ ମାଈ ମାଛକୁ ଅନ୍ୟତ୍ର ବାହାର କରାଯାଏ, ନଚେତ୍ ସେମାନେ ଖାଇଦେଇଥାନ୍ତି। ଆଉ ଏଇ ଛୁଆମାନଙ୍କୁ 2 ପରେ ପ୍ଲବକ ବା ପ୍ଲାଙ୍କଟନ୍ ଖାଇବାକୁ ଦିଆଯାଏ, ମାନେ ଅଠା ବିହୀନ ରଙ୍ଗୀନ ମାଛ। ଆଉ ଗୋଟେ ହେଉଛି ଅଠା ଯୁକ୍ତ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଏହା ଭିତରେ ସାଧାରଣତଃ ଆମର ଗୋଲ୍ଡ ଫିସ୍, ଆମର ରେଡ୍ କ୍ୟାପ୍, ଟେଲିସ୍କୋପ୍ ଆଏ ଏଇସବୁ ମାଛ ଅନ୍ତର୍ଭୁକ୍ତ। ଏଗୁଡ଼ାକର ଅଣ୍ଡା ଅଠା ଯୁକ୍ତ, ସେଥିପାଇଁ ଏଗୁଡ଼ାକ ଆମେ ଯେଉଁ ଚାଷ କରିବା ସେଥିପାଇଁ ସେ ଯେଉଁ କୁଣ୍ଡରେ ଆମର ଯେଉଁ ଦଳ ଚିଙ୍ଗୁଡ଼ିଆ ଦଳ ଛଡ଼ା ଯାଇଥାଏ, ଯାହାଫଳରେ କି ଏମାନଙ୍କର ଅଣ୍ଡା ସେଇ ଦଳରେ ଲାଖିକି ରହିଥାଏ। ଆଉ ଅଣ୍ଡା ଦେଲା ପରେ ସେ ଯେଉଁ ମାନେ ପୁରୁଷ ଏବଂ ମାଈ ମାଛକୁ ଅନ୍ୟତ୍ର ବାହାର କରାଯାଏ। ତ ଏଗୁଡ଼ାକ ପାଇଁ ସଫିସିଏଣ୍ଟ ବା ପର୍ଯ୍ୟାପ୍ତ ପରିମାଣର ଦଳ ଛାଡ଼ିବାକୁ ପଡ଼ିଥାଏ। ଆଉ ସେମିତି ପୁରୁଷ ଏବଂ ମାଈ ମାଛକୁ 2:1 ହିସାବରେ ଛଡ଼ା ଯାଇଥାଏ। ପୁରୁଷ ମାଈ ମାଛକୁ ଛାଡ଼ିବା ପରେ ସେମାନେ 6-12 ପରେ ଅଣ୍ଡା ଦେଇଥାନ୍ତି, ଆଉ ଏଇ ଅଣ୍ଡା ଗୁଡ଼ିକ ସେଇ ଯେହେତୁ ଅଠାଯୁକ୍ତ ସେଗୁଡ଼ାକ ସେଇ ଯେଉଁ ଆମର ଦଳ ଦେହରେ ଲାଗିକି ରହିଥାଏ। ତ ଅଣ୍ଡା ଲାଗିଲା ପରେ ସେଇ ମାଛକୁ ପୁରୁଷ ମାଈ ମାଛକୁ ବାହାର କରିଦେବେ, କାହିଁକିନା ସେମାନେ ଅଣ୍ଡା ଖାଇଦେଇଥାନ୍ତି, ସେମାନେ ବାହାର କରିବାକୁ ପଡ଼ିଥାଏ। ତାପରେ ଏଇ ଅଣ୍ଡାରୁ ସାଧାରଣତଃ 48-72 ପରେ ଛୁଆମାନେ ହୋଇଥାଏ। ଛୁଆମାନେ ହେଲା ପରେ ତାକୁ ପ୍ଲାଙ୍କଟନ୍ ବା ପ୍ଲବକ ଖାଦ୍ୟ ହିସାବରେ ଦେବାକୁ ପଡ଼ିଥାଏ। ତ ଏହିପରି ହିସାବରେ ଆମେ ସାଧାରଣତଃ ଅଠାଯୁକ୍ତ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ ଚାଷ କରାଯାଏ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5, ଆଉ ନମ୍ବର ହେଲା 1800-8892-163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।